ଜୟ ଜଗନ୍ନାଥ। ମୁଁ ପ୍ରତିମା ମିଶ୍ର, ସହକାରୀ ଶିକ୍ଷୟିତ୍ରୀ। ଆଜି ମୁଁ ଯେଉଁ କବିତାଟି ପାଠ କରିବାକୁ ଯାଉଛି, ତାହା ଜୀବନ ଓ ସମୟର ବାସ୍ତବତାର ଛବି, ଯାହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। କବିତାର ଶୀର୍ଷକଟି ହେଉଛି ପଦେ ଶରଣମ୍। ଜୀବନର କଷଟି ପଥରରେ ନିଜକୁ ବାରମ୍ବାର ମାପି ଯେଉଁ ବିଫଳତା ଓ ସଫଳତା ପାଇଛି, ସେସବୁ ପ୍ରଭୁ ତୁମରି ଦାନ, ସେସବୁ ପ୍ରଭୁ ତୁମରି ଦାନ। କାର୍ଯ୍ୟରେ ବୀତସ୍ପୃହତା ଆଣିବା ଠିକ୍ ନୁହେଁ, ତାହା ସଫଳ ହେଉ ଅବା ବିଫଳ। ଅଜଣା ରାସ୍ତାର ଆମେ ପଥିକ, ରାସ୍ତା ଖୋଜୁ ଖୋଜୁ ଠିକଣା ହଜିଯାଏ। ଅଜଣା ରାସ୍ତାର ଆମେ ପଥିକ, ରାସ୍ତା ଖୋଜୁ ଖୋଜୁ ଠିକଣା ହଜିଯାଏ। କେତେବେଳେ କେଉଁ ଘଟଣା ହଠାତ୍ ଘଟିଯାଏ, ଯାହା ବିଶ୍ୱାସଠୁ ଅନେକ ଦୂରରେ। ତଥାପି ସବୁଠୁ ଅଧିକ ମୂଲ୍ୟବାନ ଲାଗେ ଏ ସମୟ। ତଥାପି ସବୁଠୁ ଅଧିକ ମୂଲ୍ୟବାନ ଲାଗେ ଏ ସମୟ। କେବେ ଆସେ ଅତର୍କିତ ଭାବରେ ତ କେବେ ନ ଖୋଜି ବି ମିଳିଯାଏ, ଆଉ କେବେ କେବେ ତା ପଛେ ପଛେ ଆମର ଅନେକ ସମୟ ବିତିଯାଏ। ମାପି ହୁଏ ନା ଏ ସମୟର ଦୈର୍ଘ୍ୟ କି ଧରି ହୁଏ ନା ଏ ସମୟର ଶୀର୍ଷ। ମାପି ହୁଏ ନା ଏ ସମୟର ଦୈର୍ଘ୍ୟ କି ଧରି ହୁଏ ନା ଏ ସମୟର ଶୀର୍ଷ। ଜୀବନର ଅଙ୍କ କଷାରେ ଚାରି ସୂତ୍ର ପ୍ରୟୋଗରେ ବିଜ୍ଞ ମଧ୍ୟ ହାରିଯାଏ, ଭାବିପାରେ ନା କେଉଁ ସୂତ୍ର ପ୍ରୟୋଗରେ ତା ଜୀବନର ଅଙ୍କ ସମାଧାନ କରିହେବ। ପ୍ରଭୁ, ସେ ଅଙ୍କକୁ ସମାଧାନ କରିବାର ସୂତ୍ର କେବଳ ତୁମକୁ ଜଣା, କେବଳ ତୁମକୁ ହିଁ ଜଣା। ତୁମେ ନ ଚାହିଁଲେ ସମୟର ସ୍ରୋତରେ ଜୀବନର ଅଙ୍କ ଏମିତି ଅବୁଝା ହୋଇଯିବ। ହେ କୃପାମୟ, କୃପା କର ଏ ଅକିଞ୍ଚନକୁ। ସମୟଠାରୁ ବି ଯଦି କେହି ବଳବାନ, ତେବେ ସେ ତୁମ ଛଡ଼ା ଆଉ କେହି ନୁହେଁ, ସେ ତୁମ ଛଡ଼ା ଆଉ କେହି ବି ନୁହେଁ। ଶରଣ ରକ୍ଷକ ପ୍ରଭୁ, ପଦେ ଶରଣମ୍, ପଦେ ଶରଣମ୍, ପଦେ ଶରଣମ୍।